ଗୋଟେ ବଡ଼ ଜଙ୍ଗଲ ଥିଲା। ସେ ଜଙ୍ଗଲରେ ଗୋଟେ ବଡ଼ ନଦୀଟେ ଥିଲା। ନଦୀରେ କୁମ୍ଭୀର ଆଉ ତା ସ୍ତ୍ରୀ ରହୁଥିଲା। ସେମାନେ ବହୁତ ମନ ଖୁସିରେ ପରସ୍ପର ସହିତ ମିଳିମିଶି ଚଳୁଥିଲେ। ସେ ଦୁହେଁ ବହୁତ ହିଂସ୍ର ଆଉ ବୁଦ୍ଧିମାନ ଥିଲେ। ସେ ନଦୀ ଦେଇ ଯାଉଥିବା ପକ୍ଷୀ ପଶୁଗୁଡ଼ିକୁ ମାରି ଖାଉଥିଲେ। ସେଥିପାଇଁ ସେ ଜଙ୍ଗଲରେ କେହି ବି ବାସ କରୁନଥିଲେ। ଆରେ ଶୁଣୁଛ, ଜଙ୍ଗଲକୁ କେହି ବି ଆସୁନାହାନ୍ତି। ଆମେ ଦି ଜଣ କେମିତି ବଞ୍ଚିବା? ଆମର ତ ଆହାର ଠିକ୍ ସେ ହେଇପାରୁନି। କେତେ ଦିନ ହେଲାଣି ଆମେ ଟିକେ ଚଢ଼େଇ ମାଂସ ଖାଇନୁ। ଆଉ କେତେ ଦିନ ଅପେକ୍ଷା କରିବା? ନଦୀର ମାଛ ଖାଇ ଖାଇ ପେଟ ପାଟି ପୁରା ମରିଗଲାଣି। ତମେ ଗୋଟେ କିଛି କରୁନ। ମାଳତୀ, ତମେ ବ୍ୟସ୍ତ ହୁଅନା, ଯେମିତି ହେଲେ କିଏ ଗୋଟେ ଆସିବ, ଅପେକ୍ଷା କର। କେତେ ଦିନ ଏମିତି ବିତିଗଲା। ଦିନେ ସେ ଜଙ୍ଗଲକୁ ଗୋଟେ ପକ୍ଷୀ ଆଉ ତାର ତିନୋଟି ଛୁଆ ଆସି ସେ ନଦୀ କୂଳରେ ରହିଲେ। ସେଠାରେ ଗୋଟେ ସୁନ୍ଦର ଘର କରି ଚଳିଲେ। ମାମା, ଚାଲ ଆମେ ଆର ଜଙ୍ଗଲକୁ ବୁଲିବାକୁ ଯିବା। ଘରେ ବସି ବସି ଗୋଡ଼ ହାତ କାମ କରୁନି। ହଉ ପିଲାମାନେ, ସମସ୍ତେ ଆଜି ଚାଲ ସେପଟ ଜଙ୍ଗଲକୁ ଯିବା। ଯିବା ଯେ ସେ ନଦୀରେ ପହଁରି ଯିବାକୁ ପଡ଼ିବ। ହଉ ଚାଲ ସମସ୍ତେ। ଟିକୁ, ମିକୁ, ସୋନା, ମୋ ପଛରେ ଆସ। ମୁଁ ଆଗେ ଆଗେ ଯାଉଛି, ତମେମାନେ ମୋ ପଛରେ ଆସ। ହଉ ମାମା ଚାଲ। ଏମିତି କହି ମା ଚଢ଼େଇ ଆଗେ ଆଗେ ଚାଲିଥାଏ। ତା ପଛେ ମିକୁ ଆଉ ତା ପଛେ ଟିକୁ ଆଉ ସୋନା ଚାଲିଥାନ୍ତି। ହଠାତ୍ ସେତିକିବେଳେ ସେ ରାଧୁଆ କୁମ୍ଭୀର ସେମାନଙ୍କୁ ଦେଖିଲା। ଆରେ, କେତେ ଦିନ ପରେ ଶିକାର ଆସିଛନ୍ତି, ୟାକୁ ହାତଛଡ଼ା କଲେ ଭଲ ହେବନି। ମାଳତୀ ବି କହୁଥିଲା ପକ୍ଷୀ ମାଂସ ଖାଇବ ବୋଲି। ଭଲ ହେଲା, ୟାଠୁ ବଡ଼ ସୁଯୋଗ ମତେ ମିଳିବନି। ଯାଉଛି ଗୋଟେ ଛୁଆକୁ ଚୋରି କରି ନେଇଯିବି। ସୋନୁ କିଛି ବାଟ ଗଲା ପରେ ଦେଖିଲା ଗୋଟେ ସୁନ୍ଦର ପଦ୍ମ ଫୁଲଟେ ଫୁଟିଛି। ତାର ମନ ସେଥିରେ ଲାଗିଗଲା। ତାକୁ ଆଣିବା ପାଇଁ ସେ ପଦ୍ମଫୁଲ ପାଖକୁ ଗଲା। ସେତିକିବେଳେ କୁମ୍ଭୀରଟି ତାକୁ ମାଡ଼ି ବସି ନେଇଗଲା। ଏପଟେ ମା ପକ୍ଷୀ ଆଉ ତାର ଦୁଇ ଛୁଆ ଚାଲିଥାନ୍ତି। ସେମାନେ ଆରପଟ ଜଙ୍ଗଲରେ ପହଞ୍ଚି ଦେଖିଲା ବେଳକୁ ସୋନୁ ନାହିଁ। ଆରେ ସୋନୁ, କୁଆଡ଼େ ଗଲୁ? ହେ ସୋନୁ। ମାମା, ମତେ ଲାଗୁଛି ସେ ବୋଧେ ବାଟ ଜାଣିପାରିନି, ସେଥିପାଇଁ ସେ ଘରକୁ ପଳେଇଥିବ। ହଉ ଚାଲ ଯିବା, ଦେଖିବା ତାକୁ। ଏମିତି କହି ସମସ୍ତେ ପୁଣି ନଦୀରେ ପହଁରି ଆରପଟ ଜଙ୍ଗଲକୁ ଗଲେ। ଯିବା ବାଟରେ କୁମ୍ଭୀର ପୁଣି ଚାଲାକ କରି ଆଉ ଗୋଟେ ପକ୍ଷୀ ଛୁଆକୁ ଝାମ୍ପ ମାରି ନେଇ ପଳାଇଲା। ଶେଷରେ ମା ବତକ ଏସବୁ ଦେଖି ସବୁକିଛି ଜାଣିପାରିଲା ଆଉ ମନ ଦୁଃଖରେ ବହୁତ କାନ୍ଦିଲା। ଆଉ ତା ପାଖରେ କେବଳ ମିକୁ ଛୁଆ ଥିଲା। ସେ ତାକୁ ନେଇ ସେ ଜଙ୍ଗଲ ଛାଡ଼ି ପଳାଇଲା।